ଫୋନି ଗଲା ହେଲେ ଗଲାନି ଯନ୍ତ୍ରଣା। କ୍ଷତିଗ୍ରସ୍ତଙ୍କୁ କେବେ କ୍ଷତିପୂରଣ ପିସି ନେଇ ବି ଠକିଦେଲେ। ପ୍ରଳୟଙ୍କାରୀ ବାତ୍ୟା ଫରିକୁ 2 ବର୍ଷ ପୁରିବାକୁ ବସିଛି, ହେଲେ ଏଯାଏ ପ୍ରଭାବିତଙ୍କ ପାଖେ ପହଞ୍ଚିନି ସରକାରୀ ସହାୟତା। ଆଉ ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାୟପୁର ଗାଁର ମିଲନ ଜେନା, ଶଙ୍କର ଜେନା ଓ ନରେନ୍ଦ୍ର ଜେନା, ଏମାନଙ୍କ ଚାଳ ଛପର ଘର ବାତ୍ୟାରେ ଉଡ଼ି ଯାଇଥିଲା। ସେବେଠୁ ପଲିଥିନ କୁଡ଼ିଆ ତଳେ ବିତୁଛି ଜୀବନ। ରାଜ୍ୟ ସରକାର ଘର ଭଙ୍ଗା କ୍ଷୟକ୍ଷତି ସହାୟତା ଘୋଷଣା କରିଥିଲେ, ହେଲେ ସହାୟତା ତ ମିଳିଲାନି। ଓଲଟା କ୍ଷତିପୂରଣ ବାବଦରେ ଆର୍ଆଇ 20,000 ଟଙ୍କା ପିସି ନେଲେ, ତଥାପି ଏଯାଏ ଆର୍ଥିକ ସାହାଯ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ମିଲନ ଓ ଶଙ୍କର। ଆମର 2 ବଖରା ଭାଙ୍ଗିଛି, ଆର୍ଆଇ ଆମଠୁ 15,000 ଟଙ୍କା ଲାଞ୍ଚ ନେଇ ଆମର ହେଇନି। ବାରମ୍ବାର କହିବା ପରେ ଆପ୍ରୁଭାଲ ହେବାକୁ ଦିଆହେଇଛି, କଲେକ୍ଟର ଆସିଲେ ସେଇଟା କରାହେବ କି ଆପ୍ରୁଭାଲ କରିକି ଦେଇଛନ୍ତି ଆର୍ଆଇ ହେବାକୁ, ନୂଆ କଲେକ୍ଟର ଆସିଲେ କରାହେବ ଏଇଭଳିଆ କହୁଛନ୍ତି, ଆଉ କିଛି ଶୁଣୁନାହାନ୍ତି। ଆଜ୍ଞା କହିଲେ ଆମକୁ ଦିଅନ୍ତୁ ପଇସା 20,000, ଆମେ 20,000 ନଦରୁ 15,000 ନେଇକିରି ଟୋଟାଲ ଆମର କରୁନାହାନ୍ତି। 3 ବଖରା ଘର ଭାଙ୍ଗି ଯାଇଥିଲା, ସେଥିରେ ଆର୍ଆଇ ପାଖକୁ ଯାଇଛି 45,000 ମିଳିଲା, ସବୁ ମିଳିବ 3,200 ମୋତେ ମିଳିଥିଲା। ମିଳିବା ପରେ ଆମେ ପହଞ୍ଚିବା ପରେ ମୋତେ କହିଲେ 20,000 ଯଦି ଦେବ ତାହେଲେ ତୁମର 45,000 ବାଡ଼ିଆ ହେବ। 15,000 ମୁଁ ଦେଲି କି ମୋତେ ହଁ ହାଁ କଲେ। 15,000 ତ ଦୂରେ ଥାଉ କିନ୍ତୁ ଲାଷ୍ଟକୁ ପଇସା ଯାହା ଦୂରେ ଥାଉ କିନ୍ତୁ ଆକାଉଣ୍ଟ ସବୁ ଚୋକ୍ କରିଛନ୍ତି। 4-4 ଥର ନେଇକି ତାକୁ ଡକୁମେଣ୍ଟ ଦେବୁ, ଆମେ ଆକାଉଣ୍ଟ କାହିଁକି ତୁମକୁ ଚୋକ୍ କରିଛ ନା? ହଁ ଖୋଲିଦେବୁ 4 ଥର ଦେଲୁଣୁ, ନାଜରକୁ ଦେଲୁ 2-3 ଥର ଦେଲୁଣୁ ନା, ଆର୍ଆଇ ବାବୁଙ୍କୁ 10-4 ଥର ଖଣ୍ଡେ ଦେଲୁଣୁ, ସେ ଟୋଟାଲ ଶୁଣିବା ପରେ ନାହାନ୍ତି, ଖାଲି କହୁଛନ୍ତି ହଁ ଖୋଲିଦେବୁ। ତେବେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ଯୋଗ୍ୟ ହିତାଧିକାରୀଙ୍କ ପାଖେ ପହଞ୍ଚିନି ସହାୟତା, ତାହେଲେ ସରକାରଙ୍କ କ୍ଷୟକ୍ଷତି ସହାୟତା ପାଇଛି କିଏ? ବାରମ୍ବାର ତଦନ୍ତ ହୋଇଥିଲେ ମଧ୍ୟ କିଭଳି ଏମାନଙ୍କ ଦୁର୍ଦ୍ଦଶା ତଦନ୍ତ ଅଧିକାରୀଙ୍କ ଆଖିରେ ପଡ଼ିଲାନି। ସେପଟେ ଏନେଇ ବ୍ରହ୍ମଗିରି ଭାରପ୍ରାପ୍ତ ତହସିଲଦାର ଜ୍ୟୋତିପ୍ରକାଶ ସେଠୀ କହିଛନ୍ତି, ଅଭିଯୋଗ ହେଲେ ତଦନ୍ତ କରାଯିବ। ଯୋଡ଼େ ବଖରା ଆଜ୍ଞା, ମୋର ଆଜବେଷ୍ଟ ଘର ଥିଲା, ଭାଙ୍ଗି ଚୁନା ହେଇଯାଇଥିଲା, ମୁଁ ଗୋଟେ ଜରି କୁଡ଼ିଆ କରିଥିଲି, ଫଟୋଫଟ କରିଥିଲି। ଇଆର୍ଆଇ ମଧ୍ୟ ଆଜ୍ଞା ବିଜେଡ଼ି ସମର୍ଥିତ ମୁଁ ଜାଣିଛି ଭଲ ଭାବରେ, ରବିବାରୀ କଥ କଣକ ବଜାର ବୁଝିଲେ ତ, ତେଣୁ ସେ ଆମର କୌଣସି କାର୍ଯ୍ୟକ୍ରମ କରାଇ ଦେଲେ ନାହିଁ। ବିଜେଡ଼ି ଏବଂ କଂଗ୍ରେସକୁ ନେଇକିରି ଦଳଗତ ନେଇକିରି ଆମମାନଙ୍କର ମୁଁ ନୁହେଁ, ଆମ ଗାଁରୁ କିଛି ନହେଲେ ଆହୁରି 50-60 ଲୋକ ବାଦ ପଡ଼ିଛନ୍ତି, ମୁହରି ଭଳି ଦରିଦ୍ର ଲୋକ, ଗରିବ ଲୋକ ଆଜ୍ଞା, ଆମେ ତ ଦେଇପାରୁନୁ, ପଇସା ନ ଦେଇପାରିବା ଯୋଗୁଁ 95,000 ପାଇଲୁନାହୁଁ କି ଘର ମଧ୍ୟ ପାଉନାହୁଁ। ଆମର ଦାବି ସରକାରଙ୍କ ପାଖରେ, ଆମେ ଯଦି ପ୍ରକୃତ ଆମ ଘର ଭାଗିଛି, ଆମେ 95,000 ପାଇବା ହକ୍ ଏବଂ ଘର ପାଇବା ହକ୍ଦାରୀ। ଆଜ୍ଞା ମୋତେ 10,000 ଟଙ୍କା ଆର୍ଆଇ ମାଗିଲେ, ପଣସ୍ପଦା ଆର୍ଆଇ ମାଗିଥିଲେ, କହିଲେ ଲୋନ୍ ତମର ଦେବୁ। ମୁଁ କହିଲି ଆଜ୍ଞା ମୁଁ ତ ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, କରେଇଦେବେ ବୋଲି 95,000 ଘର କରେଇଦେବେ ବୋଲି ମାଗିଥିଲେ ତ ମୋତେ କହିଲେ ତମେ ତ ହ୍ୟାଣ୍ଡିକ୍ରାଫ୍ଟ ଲୋକ, 10,000 ଟଙ୍କା ତମେ ଦିଅ। ମୁଁ ସେଇଠୁ ନାହିଁ କରିବାରୁ ମୁଁ କହିଲି ଆଜ୍ଞା ମୋର ପଇସା ଆଇପାରୁନି, ମୁଁ 5,000 ଟଙ୍କା ଦେବି। ମୁଁ 5,000 ଟଙ୍କା ଦେଇଥିଲି ଆଜ୍ଞା, ମୁଁ ଘର ପାଇଲି ନାହିଁ କି କିଛି ପାଇଲିନି। ଆମ ଗାଁରେ ଚାକିରିଆ ମାନେ ପାଇଲେ, ବିଜେଡ଼ି ଲୋକ ବି କୋଠା ଘର ପାଇଛନ୍ତି, ବିଜେଡ଼ି ଲୋକ ବି ଚାକିରିଆ ପାଇଛନ୍ତି, ତାଙ୍କର ସବୁ ସ୍ତ୍ରୀମାନେ ଚାକିରିଆ, ସ୍ୱାମୀମାନେ ପାଇଛନ୍ତି, ବହୁତ ଆମ ଗାଁରେ ପାଇଛନ୍ତି। ଆହୁରି ମୋର ଦେଖିବା ଲୋକ ବି ଆହୁରି 10-15 ଘର ବି ବାକି ପଡ଼ିଛନ୍ତି। ଲୋକଙ୍କର ଯଦି ଏଇଭଳି ଅଭିଯୋଗ ଅଛି ତାହେଲେ ଆମେ ଆମକୁ ଦୃଷ୍ଟିଗୋଚର ହେଲେ ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବୁ। ଫୋନି ଗଲା ସିନା ଗଲାନି ଯନ୍ତ୍ରଣା, ଏବେ ବି ପଲିଥିନ ତଳେ ଦିନ କାଟୁଛନ୍ତି ବ୍ରହ୍ମଗିରି ତହସିଲ ଅଧୀନରେ ହଜାର ହଜାର ବିପନ୍ନ। ଏମାନଙ୍କୁ କେବେ ମିଳିବ ସହାୟତା? ଆଉ କେତେ ଦିନ ଏଭଳି ଦୁର୍ଦ୍ଦଶାରେ ଦିନ କାଟିବେ ଏମାନେ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।